କାଳିଆ ଯୋଜନା ହଁ ଆଜ୍ଞା କାଳିଆ ଯୋଜନା ଏକ ବଡ ଅପଡେଟ ଟି ଆଇଛି ଯାହାକି ଭୂମିହୀନ ଚାଷୀ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ତ ଅପଡେଟ ଟି ଜାଣିବା କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଭିଡିଓଟିକୁ ସ୍କିପ କରନ୍ତୁ ନାହିଁ, ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣଙ୍କୁ ଜଣାଥିବା କାଳିଆ ଯୋଜନା ପାଇଁକା ପ୍ରତ୍ୟେକ ଚାଷୀ ମାନଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ମିଳିଥାଏ ଏବଂ ଭୂମିହୀନ ଚାଷୀ ମାନଙ୍କୁ 12,500 ଟଙ୍କା ଲେଖାଏଁ ସହାୟତା ମିଳିଥାଏ, ଠିକ ଅଛି। ଏବଂ ଏହି କାହିଁକି ମିଳିଥାଏ ଏବଂ ଅସମର୍ଥ କୃଷି ପରିବାର ଭୂମିହୀନ ଶ୍ରମିକ ମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିଥାଏ ଏବଂ ବର୍ଷକୁ ଦିଥର ସହାୟତା ମିଳିଥାଏ, ଠିକ ଅଛି। ଯାହା ପାଇଁକା ଏବେ ମଧ୍ୟ ଆବେଦନ ଓ ଅଭିଯୋଗ ପ୍ରକ୍ରିୟା 3/10/2023 ରୁ ଆରମ୍ଭ କରି 31/12/2023 ପର୍ଯ୍ୟନ୍ତ ଚାଲୁ ରହିଛି। ଏହା ମାନେ ଡିସେମ୍ବର ଲାଷ୍ଟ ଯାଏଁ ଆପଣଙ୍କର ଅଭିଯୋଗ ଆଉ ଆବେଦନ ପ୍ରକ୍ରିୟା ରହିବ। ତ ଆପଣମାନଙ୍କୁ ଜଣାଥିବ ଯେ କାଳିଆ ଯୋଜନା ଆସିବାର 5 ବର୍ଷ ହେଇଯାଇଛି ଏବଂ କାଳିଆ ଯୋଜନାର 25,000 ଟଙ୍କା ମଧ୍ୟ ପ୍ରାୟ ସମସ୍ତଙ୍କୁ ମିଳିଯାଇଛି ଏବଂ ଭୂମିହୀନ ଚାଷୀ ମାନଙ୍କୁ 12,500 ଟଙ୍କା ମିଳିଯାଇଛି। ତ ଆପଣମାନଙ୍କୁ ଅନୁରୋଧ ଯୋଉମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି କରିନିଅନ୍ତୁ, କାରଣ ବହୁତ ଚେଞ୍ଜେସ୍ ହେଇପାରେ କାଳିଆ ଯୋଜନାରେ, ହୁଏତ ଆଉ ପଇସା ନ ମିଳିପାରେ, ପଇସା ବଦଳରେ ଆଉ କିଛି ମିଳିପାରେ। ଏବଂ ଯୋଉମାନଙ୍କର ଗୋଟେ ଦିଟା କିସ୍ତି ମିଳିଛି ବନ୍ଦ ହେଇଯାଇଛି ସେମାନଙ୍କୁ ଅନୁରୋଧ ନିଜର ଆବେଦନ ପ୍ରକ୍ରିୟା ଜଲ୍ଦି ସାରି ଦିଅନ୍ତୁ 31 ତାରିଖ ସୁଦ୍ଧା, କାରଣ 31 ତାରିଖ ହଉଛି ଲାଷ୍ଟ ଡେଟ୍ ଅଛି, ତା ଭିତରେ ସାରି ଦିଅନ୍ତୁ ଯାହାଫଳରେ କି ଆପଣଙ୍କ ଯୋଉ ପଇସାଟା ଅଟକି ଅଛି ସେ ପଇସାଟା ଆପଣଙ୍କୁ ମିଳିଯିବ। ଏବଂ ଆପଣମାନଙ୍କୁ କୁହାଯାଇଛି ଯୋଉ କମ୍ପ୍ଲିଟ ଇ-କେୱାଇସି ଲେଖା ଅଛି ସେ ଇ-କେୱାଇସି ଟା ଆପଣ ମୋବାଇଲରେ ମଧ୍ୟ କମ୍ପ୍ଲିଟ କରିପାରିବେ, ଚାହିଁଲେ ଲାପଟପ୍ ଯୋଉଥିରେ ଚାହିଁଲେ କମ୍ପ୍ଲିଟ କରିପାରିବେ। ଯଦି ଆପଣଙ୍କୁ ଆସୁନି ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ତ ଏଇ ଥିଲା ଅପଡେଟ ଟି, ଆପଣ ଜଲ୍ଦି ଯାଆନ୍ତୁ ଏବଂ ନିଜର ପଇସା ଯଦି ମିଳିନି ସମ୍ପୂର୍ଣ୍ଣ ଯଦି ପଇସା ମିଳିଯାଇଛି ପ୍ରାୟତଃ ସମସ୍ତଙ୍କୁ 25,000 ଟଙ୍କା ମିଳିଗଲେ, ଭୂମିହୀନକୁ 12,500 ଟଙ୍କା ମିଳିଗଲେ। ଯଦି ଯାହାକୁ ମିଳିନି ଅଧା ମିଳିଛି 2-3ଟା କିସ୍ତି ମିଳିଛି ଆପଣ ଯାଇ ଜଲ୍ଦି ଅପଡେଟ କରିନିଅନ୍ତୁ, ନିଜର ଅଭିଯୋଗ ଦାଖଲ କରିଦିଅନ୍ତୁ, କାରଣ କାଳିଆ ଯୋଜନା ଆସିବାର 5 ବର୍ଷ ହେଇଗଲେ ସମସ୍ତଙ୍କୁ ପଇସା ମିଳିଯାଇଛି। ଯଦି ଆପଣଙ୍କୁ ମିଳୁନି ଜଲ୍ଦି ଯାଆନ୍ତୁ। ଯଦି ଆପଣ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। 31 ତାରିଖ ଡେଟ୍ ଅଛି, 2 ମାସର ଡେଟ୍ ଦିଆଯାଇଛି, 31 ତାରିଖ ହେଉଛି ଲାଷ୍ଟ ଡେଟ୍, ଏଇ ଡିସେମ୍ବର 31। ତ ଆପଣ ଯାଇ ସେଠି ଆବେଦନ କରିପାରିବେ। ହେଇଥିଲା ପୁରା ଭିଡିଓ ଯଦି ଭଲ ଲାଗିଥିଲା ହେଲ୍ପଫୁଲ ଆପଣଙ୍କ ପାଇଁ ଭିଡିଓଟି ଲାଇକ୍ କରିବେ ଏବଂ ଡିସ୍କ୍ରିପ୍ସନରେ ମୋର ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ଅଛି, ସେଠି ଆପଣ ଯାଇକି ଫଲୋ କରିଦିଅନ୍ତୁ, ଆପଣଙ୍କୁ ଏଇଭଳିଆ ନ୍ୟୁଜ ଜଲ୍ଦି ମିଳିପାରିବ, ଠିକ ଅଛି।